ଷ୍ଟ୍ରିଞ୍ଜେଣ୍ଟ ଲକଡାଉନ ଦରକାର। ତ ନିହାତି ଯଦି ଏ ଲକଡାଉନଟାକୁ ଲୋକ ସରକାର ଏ ଜିନିଷଟା ଲୋକମାନଙ୍କ ପାଇଁ କିଛି ମାନେ ଜୀବନ ଆଉ ଜୀବିକା ଭିତରେ କିଛିଟା ଇମ୍ପୋର୍ଟାନ୍ସ ଜୀବିକାକୁ ଦେଇକି ସେ ଛଅ ଘଣ୍ଟା ସକାଳୁ ଛୁଟ କରୁଛନ୍ତି, କିନ୍ତୁ ଲୋକ କିଛିଟା ଅମାନ୍ୟ ଲୋକ ସେ ଜିନିଷକୁ ଫେର ଫଲୋ କରୁନାହାନ୍ତି। ଯଦି ସେ ଜିନିଷ ଠିକ୍ ଭାବରେ ଫଲୋ କରାଯାଏ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର ପାଇଁ, ତ ହୁଏତ ଆମେ ଏ ଲକଡାଉନଟା ବି ସକ୍ସେସ ଭାବରେ ଆମେ କରିପାରିଥାନ୍ତେ। କିନ୍ତୁ ଲାଗୁନି କି ଏ ଲକଡାଉନ କିଛି ସକ୍ସେସ ଭାବରେ ଆଗକୁ ଯାଇପାରୁଛି, କାହିଁକି ଆମେ ଏମିତି କିଛି ଫ୍ରୁଟଫୁଲ୍ ରେଜଲ୍ଟ ଦେଖିବାକୁ ଚାହୁଁନେ। ହଁ, ହୁଏତ ଆମେ ଆଉ 7-8 ଦିନ ୱେଟ୍ କରିପାରିବା, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯଦି ଆମେ ଲକଡାଉନରେ ଫେଲିଅର ହେବା, ଇନ୍ଫେକ୍ସନ ରେଟ୍ ନ କମିପାରିବ, ତ ନିହାତି ଆମକୁ ଗୋଟେ ଆଉ କିଛି ଦିନ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଲକଡାଉନ ଉପାୟ ଆମକୁ ବାଛିବାକୁ ପଡ଼ିବ। ତେଣୁ ଏବେ ବି ମୁଁ କହିବି, ଯୋଉ 6 ଘଣ୍ଟା ଆମକୁ ଛୁଟ ଦିଆହଉଛି ସେଠି ଲୋକମାନେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର ମାନି ଯୋଉ ମାର୍କେଟ ଯାଉଛନ୍ତି କିଛି ନିଜ ଜିନିଷପତ୍ର କିଣିବା ଲାଗି, ଯଥା ଆପଣ ସେଟା ଆପଣ ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେ ଲକଡାଉନ ମାନନ୍ତୁ। ଯଦି ଆମେ ଏଇ ଆଗକୁ ଆଉ ଯୋଉ 7 ଦିନ ରହିଲା ଲକଡାଉନ ଫେଜ୍, ଯଦି ଆମେ ଯଦି ସକ୍ସେସ ନ କରିପାରିବା ତାହେଲେ ନିହାତି ହଇରାଣ ହେବା, ଏବଂ ସରକାରଙ୍କୁ ନିହାତି ଗୋଟେ କଠୋର ଷ୍ଟେପ୍ ନେବାକୁ ପଡ଼ିବ ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଲକଡାଉନ ଆଉ କିଛି ଦିନ କରିବା ପାଇଁ।